Hey everyone, welcome to my channel. ଗରମ ହେଲା ମାତ୍ରେ ଦେଖିବେ କିଛି ନା କିଛି ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହବ, ନହେଲେ ପିଇବା ପାଇଁ ଇଚ୍ଛା ହବ। ତ ଆଜି ମୁଁ ନେଇ ଆସିଛି ଛୁଆମାନଙ୍କର ସବୁଠୁ ଫେଭରାଇଟ୍ ଜିନିଷ, ଯେଉଁଟାକି ଆମେ ଆଜି ବଜାରରୁ କିମ୍ବା ମାର୍କେଟରୁ କିଣିବାନି, ଘରେ ବନେଇବା। କେତେ ସହଜ ପ୍ରଣାଳୀ ଦେଖି ନିଅନ୍ତୁ ତାହେଲେ ଆଜିର ଏଇ ରେସିପି। ଥରେ ଦେଖିଲା ପରେ ନା ଆପଣ ଆଉ ବାହାରୁ ମାନେ କିଣିକି ଖାଇବା ପୁରା ଭୁଲିଯିବେ। କେବେ ବି କିଣିବେ ନାହିଁ। ଏତେ ସହଜ ବୋଲି ଏଇଟା କେବେ ଜାଣି ବି ନଥିବେ। ତ ଆଜି ଆମେ ବନେଇବା ଆମର ଫ୍ରୁଟି ରେସିପି। ସେଥିପାଇଁ ମୁଁ ଦିଟି ଆମ୍ବ ନେଇଛି, ଦେଖିପାରୁଥିବେ। ଗୋଟେ ବଡ ସାଇଜର ପାଚିଲା ଆମ୍ବ ସହିତ ଗୋଟେ ଛୋଟ ସାଇଜର କଞ୍ଚା ଆମ୍ବ। ତ ବଡ ସାଇଜର ଆମ୍ବ ଅପେକ୍ଷା ଛୋଟ ସାଇଜର ଆମ୍ବଟା ମାନେ 1/4 ହବ ଏମିତି। ତ ଦୁଇଟା ଯାକ ଆମ୍ବକୁ ଭଲ ଭାବରେ ଛଡେଇ ନେଲି। ଏବେ ଏହାକୁ ଆମେ ଛୋଟ ଛୋଟ ପିସରେ କାଟି ନବା। ବାହାରୁ ଆମେ ଯେତେବେଳେ ବି କିଣୁଛେ, ସେଗୁଡ଼ା କେତେ ପ୍ରିଜରଭେଟିଭ ଦିଆ ହେଇଥାଏ, କେମିକାଲ ସବୁ। ପୁଣି ଆମ୍ବ ବି ଯୋଉ ଆମ୍ବ ୟୁଜ କରୁଛନ୍ତି ସେମାନେ, ତ ସେଟା କଣ ପଚା ଆମ୍ବ କି ଭଲ ଆମ୍ବ, ଆମେ ସେଠି ବି ଜାଣିନୁ। କିନ୍ତୁ ଘରେ ଆଜି ବନେଇବା, ଦେଖନ୍ତୁ କେତେ ସହଜରେ ଏବଂ ବହୁତ ହି ବଢିଆ ଲାଗିବ। ପୁରା ସେମ୍ ଟେଷ୍ଟ ରହିବ ବଜାର ପରି। ତ ଆମ୍ବ ଗୁଡ଼ିକ ଦିଟା ଯାକକୁ ସ୍ଲାଇସ୍ କରିକି ସବୁ କାଟିନେଲି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ନବା ଏବଂ ସେଥିକୁ ଆମେ ଏଇଗୁଡ଼ିକ ଟ୍ରାନ୍ସଫର କରିନବା। ତ ଗ୍ରାଇଣ୍ଡିଙ୍ଗ କଲା ସମୟରେ ମୁଁ ବିଲକୁଲ ବି ପାଣି ବ୍ୟବହାର କରୁନାହିଁ। ବିନା ପାଣିରେ ମଧ୍ୟ, ଯେହେତୁ ପାଚିଲା ଆମ୍ବ ରହିଛି, ଏଟା ବଢିଆ ଭାବରେ ଗ୍ରାଇଣ୍ଡିଙ୍ଗ ଆମର ହେଇଯାଇଛି। କିନ୍ତୁ ଛୋଟ ଛୋଟ ପିସ୍ ରହିଯାଇଥାଇପାରେ, ଯେହେତୁ କଞ୍ଚା ଆମ୍ବଟା ଅଛି। ସେଥିପାଇଁ ମୁଁ ଆକୁ ଭଲ ଭାବରେ ଛାଣି ନଉଛି ବର୍ତ୍ତମାନ। ତ ଏମିତି ଗୋଟେ ଛାଙ୍କୁଣି ସାହାଯ୍ୟରେ ଆପଣ ଛାଣି ନେବେ। ଦେଖିବେ ଯାହା ବି ଗୋଟିକା ପାର୍ଟସ ଥିବ, ସେଟା ସବୁ ବାହାରିଯିବ। ଛୋଟ ଗ୍ରାଇଣ୍ଡିଙ୍ଗ ଜାରରେ ଦେଲେ ହୁଏତ ଏଇଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏବେ ଗୋଟେ ପ୍ୟାନ୍ ବସେଇକି ସେଥିକୁ ମୁଁ ଟ୍ରାନ୍ସଫର କରିନଉଛି ଯୋଉ ଆମର ଆମ୍ବର ପ୍ୟୁରିଟି ବାହାରିଲା ତାକୁ। ଏବେ ଏହାକୁ ଟିକେ ଗରମ ହବା ପାଇଁ ଛାଡିବା ବର୍ତ୍ତମାନ। ଦେଖନ୍ତୁ, ଟିକେ ଫୁଟିବା ଆରମ୍ଭ ହେଲାଣି। ତ ଏଇ ଷ୍ଟେଜ ଆସିଲା ପରେ ମୁଁ ଏଥିରେ ବର୍ତ୍ତମାନ ଦେବି ଆମର ଚିନିକୁ। ତ ଚିନି ଆପଣ ବ୍ୟବହାର କରିବେ ଯେତିକି ଆପଣଙ୍କର ଆମ୍ବ କେତେ ଖଟା ବା ମିଠା ଅଛି ତାକୁ ଦେଖିକି। ମୁଁ ଏଠି ଗୋଟେ କପରୁ ଟିକେ କମ ଦେଲି, ତାପରେ ଆଉ 2 ସ୍ପୁନ ଦେଇଥିଲି, ମାନେ ଗୋଟେ କପ୍ ପୁରା ଦେଇଛି। ଯଦି ଆମ୍ବ ବେଶୀ ଖଟା ଥାଏ, ତାହେଲେ ଖଟା ଖଟା ଲାଗିବ ନା। ସେଥିପାଇଁ ଟିକେ ଟେଷ୍ଟ କରିସାରିଲା ପରେ ଏଥିରେ ଚିନି ସେଇ ହିସାବରେ ଆଡ୍ କରିବେ। ଦେଖିବେ, ଟିକେ ଘାଣ୍ଟିଲା ପରେ ଚିନି ଦେଇକି ଆପଣଙ୍କର କଲର ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ପ୍ରଥମେ ଯୋଉ ଆମ୍ବର ପ୍ୟୁରି ଦେଇଥିଲି ଆଉ ଏବେ ଭିତରେ ବହୁତ ଡିଫରେନ୍ସ ଆସିଗଲାଣି। ତ ଏଇଟା କୁକିଂ ପ୍ରୋସେସ 5 ମିନିଟ କଲେ ଆପଣଙ୍କର ପୁରା ହେଇଯିବ, 5ରୁ 7 ମିନିଟ ଭିତରେ। କେତେ ସୁନ୍ଦର କଲର ଗୋଟେ ଆସିଗଲାଣି। ଏବେ ଏହାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର କରିନଉଛି ଏବଂ ଏହାକୁ ଥଣ୍ଡା ହବା ପାଇଁ ପ୍ରଥମେ ଛାଡିବା। ପ୍ରଥମେ ଥଣ୍ଡା ହେଇକି ସାରିଲା ପରେ, ଏବେ ଏଇଟା ଥଣ୍ଡା ହେଇଗଲାଣି। ତାପରେ ଏଥିରେ ନା ଏଇଟା ବହୁତ ବହଳିଆ ହେଇଛି, ତ ମୁଁ ଏଥିରେ 2 ଗ୍ଲାସ ପାଣିକୁ ବର୍ତ୍ତମାନ ଏଡ୍ କରିନେବି। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଦେଖନ୍ତୁ, 2 ଗ୍ଲାସ ପାଣି ଦେଲା ପରେ ମଧ୍ୟ କେତେ ସାରା ପୁରା ବହଳିଆ ଅଛି ଆମର। ଏବେ ଏହାକୁ ଘୋଡେଇକି ଆମେ ଫ୍ରିଜରେ ପୁରା ଥଣ୍ଡା ହବା ପାଇଁ ରଖିଦବା। ତ ଏଇଟା ଚିଲ୍ କରିକି ପିଇବା ନା, ତାହେଲେ ଭଲ ଲାଗିବ। ମୁଁ ଟିକେ ଟେଷ୍ଟ କରୁଥିଲି ତ କେତେ ମିଠା ହେଇଛି। ପୁରା ପରଫେକ୍ଟ ହେଇଛି ଏବଂ ଟେଷ୍ଟ ମଧ୍ୟ ପୁରା ଫ୍ରୁଟି, ଯେମିତି ମାଜା ଫ୍ରୁଟି ଥାଏ ସେମିତି ଟେଷ୍ଟ। ତ ଏବେ ଘଣ୍ଟେ ରଖି ସାରିଲା ପରେ ମୁଁ ଏହାକୁ ବାହାର କରିନେଇଛି। ପୁରା ଥଣ୍ଡା ହେଇଛି ବଢିଆ ଭାବରେ। ଏବେ ଏହାକୁ ସର୍ଭ କରିନବା। ଥରେ ଆପଣ ଦେଖିଲା ପରେ ଦେଖିବେ, ଆଉ କେବେ କିଣିବେନି ବାହାରୁ, ଏତେ ସହଜ ବୋଲି ବି। ତ ଗୋଟେ ଗ୍ଲାସରେ ମୁଁ ପ୍ରଥମେ ଆଇସ୍ ଦେଇ ଦଉଛି। ଆଇସ୍ ଦେଇକି ଏବେ ଆମେ ଯୋଉ ବନେଇକି ରଖିଥିଲେ ଆମର ଫ୍ରୁଟିକୁ, ତାକୁ ଦେଇଦବା। ହୋମ ମେଡ୍ ଫ୍ରୁଟି ବନେଇକି ପିଅନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ତ ଆଜି ପାଇଁ ରହୁଛି। ପୁଣି ଦେଖା ହବା ଅନ୍ୟ ଏକ ଭିଡିଓରେ। Bye bye.